ମୁଁ ଅଗଷ୍ଟ କୁମାର ସାମଲ ଆଜି ଆପଣଙ୍କ ସାମ୍ନାକୁ ଆଉ ଏକ କବିତା ନେଇକି ଆସିଛି। କବିତାର ଶୀର୍ଷକ ହେଉଛି ମୋ ଗାଁ। ଏ କବିତାଟି ଲେଖିବା ପଛରେ ଅନେକ ଉଦ୍ଦେଶ୍ୟ ମଧ୍ୟ ଅଛି। ଯେମିତି ଏବେ ଲକଡାଉନ୍ ଚାଲିଛି, ଲକଡାଉନ୍ ସମୟରେ ସମସ୍ତେ ଏବେ ଗାଁ ମୁହାଁ। ଆଉ ଏ କରୋନା ମହାମାରୀ ଜଣେଇଦେଲା ଯେ ନିଜ ଗାଁ ଠାରୁ କୌଣସି ଭଲ ସ୍ଥାନ କୌଣସି ସ୍ଥାନରେ ଆଉ ମିଳିବନି। ତା ଉପରେ ଏକ କବିତା। କବିତାର ଶୀର୍ଷକ ମୋ ଗାଁ। ମୋ ଗାଁର ଶୀତୁଆ ସକାଳ ସାଙ୍ଗକୁ ଧୂଆଁଳିଆ କାକର, ଦୁଇ ପାହାଡ଼ର ଅଣ୍ଟା ଦେଶରୁ ଅବିର ବୁଣା ହସଖେଳିଆ ସୂର୍ଯ୍ୟଙ୍କ ମୁହଁ, କାଉ କୋଇଲି ହଳଦୀ ବସନ୍ତଙ୍କ କାକଳି ମଧୁରତା, ଗହଳ ବଣମାନଙ୍କର ଆତ୍ମୀୟତା, ଝରା ଗଙ୍ଗ ଶିଉଳିର ରହସ୍ୟମୟ ଚାହାଣୀ। ମୋ ଗାଁ। ମୁଁ ଆବିଷ୍କାର କରେ ନିଜ ସତ୍ତାକୁ, ପ୍ରତି ନିଶ୍ୱାସରେ ଆଙ୍କେ ମୋ ବିରଳ ମୁହୂର୍ତ୍ତମାନଙ୍କୁ। କିନ୍ତୁ କିଛି ମୁହୂର୍ତ୍ତ ଲିଭିଯାଆନ୍ତି ଆପେ ଆପେ, ମୋର ଅନିଚ୍ଛା ସତ୍ତ୍ୱେ, ମୋର ଶହେ ବାରଣ ସତ୍ତ୍ୱେ। ବାଇ ଚଢ଼େଇର ଚେଁ ଚାଁ, ଘର ଚଟିଆର କିଚିରିମିଚିରି। କିନ୍ତୁ ଆଜି ସବୁ ସ୍ୱର ଲାଗେ ନୂଆ ଆଉ ବ୍ୟସ୍ତ ବିବ୍ରତ। ଖାଲି କାନ ପାଖରେ ପୋକମାଛିଙ୍କର ଭଣ ଭଣ ଶବ୍ଦ, ଗାଡ଼ି ମଟରଙ୍କ ପେଁ ପାଁ, ଗଣ୍ଡଗୋଳ ଆଉ ହଣାମରା, ଆଉ ଅନେକ ଡବ ଡବ ଆଖି କରିଥିବା ମାଙ୍କଡ଼ମାନେ ମୋତେ ଟାଣି ନେବାକୁ ଦଳବଦ୍ଧ ଯୋଜନା। ସବୁଥିରେ ପରିବର୍ତ୍ତନ। ଆଉ କରିହେଉନି ପୂର୍ବ ପରିକଳ୍ପନା ଜଳ୍ପନା ନିଜ ଶତ ଚେଷ୍ଟା ସତ୍ତ୍ୱେ। ମୁଁ ସତ୍ତାହୀନ, ମୁଁ ସମ୍ପୂର୍ଣ୍ଣ ନିରୁଦ୍ଦିଷ୍ଟ ମୋର ଏ ଗାଁର ପରିବର୍ତ୍ତନରେ। ଶୈଶବକୁ ଭିଡ଼ି ଧରିଥିବା ବାଲିଗଡ଼ି ସବୁ ଚାପି ହୋଇ ଯାଉଛନ୍ତି ଧସ୍ତାଧସ୍ତି ଉଇହୁଙ୍କା ଭିତରେ। କ୍ଷତବିକ୍ଷତ ଦରମରା ଇସ୍ତାହାରକୁ ଭିଡ଼ି ନେବାକୁ ଇଗଲ ବସିଛି ତା ଅପେକ୍ଷାରେ। ଘରବାଡ଼ିକୁ କୋଳେଇ ନେଇଛି ମୋ ଖେଳ ପଡ଼ିଆ। ଯାନି ଯାତ୍ରା, ପୂଜା ପର୍ବ ହେଉନାହିଁ ଆଗୋଚର। ସତେ କି ଗାଁ ମୋର ପାଲଟିଲା ସହର। ରାତିର ପୂର୍ଣ୍ଣିମା ଚାନ୍ଦ ଦିଶୁନି, ଦିଶୁଛି ଧୂଆଁଳିଆ ଅମାବାସ୍ୟାର ଅନ୍ଧାର। ଧନ୍ୟବାଦ।